ఫోటో సెక్యూరిటీ ଯଦି କୌଣସି ବ୍ୟକ୍ତି ଏଇ ବାଟ ଦେଇ ଗଲା ଏଲିଆନ୍ ଲେଜର୍ ଲାଇଟ୍ ଉଠାଇଥାଏ, ଉଠାଇବା ଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ସେ ମେମୋରିକୁ ସୂଚନା ଦେଇଥାଏ ଯେ ସେ ସାଙ୍ଗେ ସାଙ୍ଗେ ସାଇରନ୍ ଆଉ ଲାଇଟ୍ ସାଇରନ୍ ବାଜିବ ଆଉ ଲାଇଟ୍ ଆଜିକାଲି ଚୋର ଦିମାଗ ଅଛି ତ ସେ ଗେଟ୍ ନ ଦେଇ କାଠ ଡାକି ମାନେ ଘରେ ପଶିଯିବେ କ'ଣ ତ ଘରର ଚତୁର୍ଦ୍ଦଶରେ ଆମେ ସେନ୍ସିଙ୍ଗ ୱାୟାର୍କୁ ଦେଇଥିଲୁ, ସେ ଗୋଟେ ପତଳା ତାର ଯାହାକି ଆଘାତ ପାଇଲା ମାତ୍ରେ ଛିଡ଼ିବ, ତ ଯଦି ଚୋର ଖୋଳିବାକୁ ଚେଷ୍ଟା କରେ ସାଙ୍ଗେ ସାଙ୍ଗେ ସେ ତାରଟା ଆଘାତ ପାଇବା ମାତ୍ରେ ଛିଡ଼ିବ, ଆଘାତ ପାଇବା ମାତ୍ରେ ସାଇରନ୍ ଖୋଳିବା କଥା କହିଲେ ଆମେ ତାରଟା କେତେ କୁଆଡ଼େ ବିଛା, ସେ ତ ଗୋଟେ ଜାଗାରେ ଖୋଳିଲା ଆମେ ତାରଟା କ'ଣ ସବୁଆଡ଼େ ଦେଇଥିବା କି ସବୁଆଡ଼େ ପ୍ରତି ଗୋଟେ ଫୁଟ ଭିତରେ ମାନେ ଗୋଟେ ଚୋରକୁ ଗୋଳିବା ପାଇଁ ହେଲେ ଗୋଟେ ଫୁଟ ମିନିମମ୍ ଦରକାର, ତ ଆମେ ଗୋଟେ ଫୁଟ ଛାଡ଼ି ଛାଡ଼ି ତାରକୁ ନେଇଥିବା ଖାଲି ତାର ଦେଇ ତାରକୁ କାହା ସହିତ କନେକ୍ସନ୍ କରିବା ତାର ବ୍ୟାଟେରୀ ଦ୍ୱାରା ସବୁ ଦ୍ୱାରା କନେକ୍ଟ ହେଇଯାଇଥିବ ମାନେ ସେ ନାଇଁ ନାଇଁ ଆମେ ଚାରିପଟେ ତାର ଗୁଡ଼େଇ ଦେଲେ ତାପରେ କ'ଣ କରିବା ତାପରେ ଆମେ ତାକୁ କନେକ୍ଟ କରିଦେବା ସବୁପଟେ କନେକ୍ଟ କରିଦେବା ମାନେ ଚୋର ଖୋଲିଲା ମାତ୍ରେ ସାଙ୍ଗେ ସାଙ୍ଗେ ସାଇରନ୍ ବାଜିବ ସାଇରନ୍ କେମିତି ବାଜିବ ତାର ଛିଣ୍ଡିଗଲେ ତାର ଛିଣ୍ଡିଗଲେ ବାଜିବ ଛିଣ୍ଡିଗଲେ କେମିତି ବାଜିବ ସାର୍ ବାଜିବା ପାଇଁ ତାହେଲେ ସାର୍କିଟ୍ଟା କ୍ଲୋଜ୍ ହେବା ଦରକାର ନା ଛିଣ୍ଡିଗଲା ପରେ କାଇଁ ବାଜୁଛି ସେଇଟା ବଜାଉଛି।